ଆଜି ତୋର ଜନ୍ମଦିନ ଏଇଟା ହଉଛି ତତେ ଭଲ ପାଇବାର ତୋଫା ଥାଉ ସେତିକି ପ୍ରେମ ଥାଉ ହେଲା ଚାଲ ସେପଟେ ପିଲାମାନେ ଅପେକ୍ଷା କରିଥିବେ ସେମାନେ ନହେଲେ ପଳେଇବେ ଗପ ଆଉ ଶୁଣି ପାରିବେନି ହଉ ଯିବା ଯେ ଭଲ ପାଇବାର ନିଅ ପାନ ନିଅ ଓହୋ ହଁ ତମେ ଖଣ୍ଡେ ଖାଅ ମୁଁ ଖଣ୍ଡେ ଖାଉଛି ଏ ଥାଉ ଚାଲ ताहले गप आरंभ करिबा गपर ना कोन जानि छ कोन भयंकर भूत कोठी डरी गले कि रे ना ताले सुनो गोटी गां मुंडे रे गोटी कोठी थिला दिने से कोठी थी हस खुशी लहरी भांगुला हेले कालक्रमे से निबंश है भूत कोठी रे पालटी गला बुझिल बेले बेले से कोठी भितरु भयंकर शब्द सुभे रिमझिम शब्द बिलेर स्वर विकटाल चित्कार हेमति केते कोन सुभुथिला सेथिबाई से रास्ता दे लोक माने जीवा को भय करथिले केही से रास्ता दे जाउ नथिले दिन हठात पड़ेछि ती जण बंधु सेही रास्ता दे शहर को जाउथिले हठात छड़ तोफान होला से बिकल रे कुआडे जिबे एंती भाबु भाबु हठात से घरर कबाटटा खोली गला आ ये दी बंधु जाई से घर भीतर पसी गले तापर परे कबाटटा बंद होई गला ये दी जण भाबिले ये कोन हठात कबाट खोलिला तापर बंद हैला जेते कबाट खोलिबा चेष्टा कले भी आउ से कबाट खोलुनी कोन करिवे कोन न करिवे एंती दी बंधु जाक भाबु भाबु पॉकेट रु मोबाइल बाहर करी मोबाइल टॉर्च मारी से घरटा को देखिले देखिला बेला को घरटारे पुला पुला अलंधु निहाती महिला ता देखी ये मन को भारी भय लागिला कबाट को जेते बाड़ेले भी केही खोलु नाहांती सेतबे विकल ही चित्कार करले हे के कोठी अछो हमको रक्षा करो कबाट खोलो हेले केही सुन नथले हठात गोटे चित्कार सुबिला तमे माने भय करनी आसो
ଭିତରକୁ ଆସ। ଏ ଦି ବନ୍ଧୁ ଆହୁରି ଥରିବାକୁ ଲାଗିଲେ। ଥରି ଥରି ଶୋଷରେ ତାଙ୍କ ତଣ୍ଟି ଶୁଖିଗଲା। କଣ କରିବେ? ନଗଲେ ଆଉ ଚାରା ନାହିଁ। ବାଧ୍ୟ ହେଇ ମୋବାଇଲ ଟର୍ଚ୍ଚ ମାରି ଭିତରକୁ ଗଲେ। ଯାଉଛନ୍ତି ଘର ଭିତରକୁ ଗଲେ, ହେଲେ ଦେଖିଲେ କୋଉଠି ପୁଳା ପୁଳା ଅଳଦୁ, କୋଉଠି ଅଳିଆ ଗଦା, କେହି କୁଆଡେ ଦେଖା ଯାଉନାହାନ୍ତି। କଣ କରିବେ କଣ ନ କରିବେ କିଛି ଆଉ ଭାବି ପାରୁନାହାନ୍ତି। ସେଥିରୁ ବିକଳରେ କହୁଛନ୍ତି କଣ, କିଏ କିଏ ତମେ? ଆମେ ତ ତମକୁ କାହାରିକି ଦେଖିପାରୁନୁ। କିଏ? ହଠାତ୍ ଗୋଟିଏ ନାରୀର କଣ୍ଠସ୍ୱର ଶୁଣାଗଲା। କଣ ଶୁଣାଗଲା ଜାଣିଛ? ତମେ ମାନେ ଭୟ କରୁଛ କି? ଭୟ କରନି। ମୁଁ ତମମାନଙ୍କର କିଛି କ୍ଷତି କରିପାରିବିନି। କିଛି ତମେମାନେ ଭୟ କରନି। ତାପରେ ସେ ସ୍ତ୍ରୀ ଲୋକଟି କହିବାକୁ ଲାଗିଲା, ଜାଣିଛ, ଦିନେ ତମରି ଭଳି ମୋର ବି 2ଟି ପୁଅ ଥିଲେ। କାଳକ୍ରମେ ସେମାନେ ବଡ଼ ହେଲେ, ତାଙ୍କର ବିବାହ କଲି, ଆଉ 2ଟା ସୁନା ନାକି ବୋହୂ ଘରକୁ ଆଣିଲି। ହସ ଖୁସିରେ ମୋ ସଂସାର ପୁରି ଉଠିଥିଲା। ହେଲେ ଦୈବର ବିଡ଼ମ୍ବନା, ଦିନେ ହଠାତ୍ 2 ପୁଅଙ୍କର ବିଦେଶରୁ ଚାକିରି କରିବାକୁ ଅର୍ଡର ଆସିଲା। 2 ଚାଲିଗଲେ, ଆଉ ତା ସାଥିରେ 2 ବୋହୂକି ବି ନେଇଗଲେ। କଣ କରିବେ? ଆମେ ବୁଢ଼ାବୁଢ଼ୀ 2ଟା ବିଚାରି ଖୁଣ୍ଟ ଭଳି ସେଇ ଘରଟାରେ ପଡ଼ି ରହିଥାଉ। ମନେ ମନେ ଭାବୁଥାଉ, ହଁ ସମୟ ଆସିବ, ଦିନେ ଆମ ପୁଅ ବୋହୂ ନିଶ୍ଚୟ ଆମ ପାଖକୁ ଫେରି ଆସିବେ ଆମ ପୁଅ ବୋହୂ। ହେଲେ ହେଲାନି। ପୁଅ ବୋହୂ ଆମର ଆମକୁ ଛାଡ଼ି ଗଲେ ଯେ ଆଉ ଆମ ମୁହଁ ଚାହିଁବାକୁ ବି ଆସିଲେନି। ଏଇ କଥା ଭାବି ଭାବି ବିଚାରି ମୋ ସ୍ୱାମୀ ରୋଗାକ୍ରାନ୍ତ ହେଇଗଲେ। ଆସ୍ତେ ଆସ୍ତେ ସେ ଅସୁସ୍ଥ ହେଇ ପଡ଼ିଲେ। କୌଣସି ପ୍ରକାରେ ବି ତାକୁ ଆଉ ବଞ୍ଚେଇ ହେଲାନି। ସେ ଶେଷକୁ ଲୀଳା ସମ୍ବରଣ କଲେ, ସ୍ୱର୍ଗପୁରକୁ ଚାଲିଗଲେ। କଣ କରିବୁ? ଗ୍ରାମବାସୀଙ୍କୁ ଧରି ତାଙ୍କର ଶୁଦ୍ଧି କ୍ରିୟା ସବୁ ସମାପନ ହେଲା। ଆଉ ବାକି ରହିଲି ମୁଁ ବି ସେମିତି ଚିନ୍ତାରେ ଆସ୍ତେ ଆସ୍ତେ ରୋଗ ଶଯ୍ୟାରେ ପଡ଼ିଲି। କଣ କରିବି? ସେବା ଶୁଶ୍ରୂଷା କରିବାକୁ ତ କେହି ନାହାନ୍ତି ନା। ଏମିତି ପଡ଼ିଥାଏ। ଆସ୍ତେ ଆସ୍ତେ ଏମିତି ଭାବି ଭାବି ମୁଁ ବି ବିଛଣା ଲାଗି ହେଇଗଲି। ଆଉ ଉଠିବାକୁ ବଳ ନଥିଲା। ତାପରେ ଦିନେ ହଠାତ୍ ମୁଁ ମୃତ୍ୟୁବରଣ କଲି। ଗ୍ରାମବାସୀ ମାନେ ଆସି ମୋର ଶବକୁ ସଂସ୍କାର କଲେ। ହେଲେ ମୋ ଆତ୍ମା ଏ ଘର ଛାଡ଼ି ଗଲାନି। କାହିଁକି ଜାଣିଛ? ଏ ଯୋଉ ସିନ୍ଦୁକ ଦେଖୁଛ, ଏଇ ସିନ୍ଦୁକ ତଳେ ଯୋଉ ବୋତଲ ଅଛି, ତାରି ଭିତରେ ମୋ ଆତ୍ମା ରହିଗଲା। କାରଣ ଏ ସିନ୍ଦୁକ ଭିତରେ ନା ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ବହୁତ ପରିଶ୍ରମ କରି ଧନ ରତ୍ନ ସବୁ ସଞ୍ଚି ରଖିଥିଲୁ। କେମିତି ଆତ୍ମା ଛାଡ଼ି ଯାଇଥାନ୍ତା, କିନ୍ତୁ ଗାଁ ଲୋକମାନେ ମୋ ଶରୀରକୁ ନେଇ ଦାହ କରିଦେଲେ। ଦାହ କଲେ କଣ ହବ? ମୋ ଆତ୍ମା ତ ଏଇ ଘରେ ରହିଲା ନା।
ସବୁବେଳେ ଭାବୁଥାଏ କିଏ ଜଣେ ଆସିବ ତାକୁ ମୋ ମନ କଥା କହିବି ଆଉ ମୋ ଆତ୍ମାଟା ଶାନ୍ତି ପାଇ ସ୍ୱର୍ଗକୁ ଯିବ। ହେଲେ ହେଲେ କଣ ହବ? ଏ ତ ଗୋଟେ ଭୂତ କୋଠି ପାଲଟି ଗଲା ନା। ଲୋକମାନେ ରାସ୍ତା ଦେଇ ଆସିବାକୁ ଭୟ କଲେ, କେହି ଆସିଲେନି। ଦେଖ ଦେଖ ସମୟର ବିଡ଼ମ୍ବନା। ତମେ ମାନଙ୍କୁ ଆସିଲ, ତମମାନଙ୍କୁ ଦେଖି ମୁଁ ଏ ଘରର କବାଟ ଖୋଲିଦେଲି ଆଉ ହଠାତ୍ କବାଟକୁ ବନ୍ଦ କରିଦେଲି। କାହିଁକି ଜାଣିଛ? କାହିଁକି ଜେଜେମା? ମୁଁ ଚାହିଁଥିଲି ମୋ ମନ କଥା ମୁଁ କେମିତି କାହାକୁ କହିବି। ଜାଣିଛ, ମୋର ଇଚ୍ଛା ଥିଲା ଏଇ ଯୋଉ ସିନ୍ଦୁକରେ ଧନରତ୍ନ ଅଛି, ବହୁତ ଧନରତ୍ନ, ତାକୁ ନେଇ ଏଇ ଜାଗାରେ ଗୋଟିଏ ଦାତବ୍ୟ ଚିକିତ୍ସାଳୟ ଖୋଲିବି। ତାହେଲେ କଣ ହବ ଜାଣିଛ? କଣ? ଆମରି ମାନଙ୍କ ଭଳି ଅସହାୟ ପ୍ରାଣୀ ମାନେ ଚିକିତ୍ସା ପାଇ ସେମିତି ସବୁଦିନ ପାଇଁ ଆରୋଗ୍ୟ ଲାଭ କରିବେ, ଏଇ ଆଶା ମୋର। ତମେ ମାନେ ତ ଆସିନ, ଯାହା ତମେ ମାନେ ବଡ ଏତିକି କାମ କରିଦିଅ, ତାହେଲେ ମୋ ଆତ୍ମା ଶାନ୍ତି ପାଇ ସ୍ୱର୍ଗକୁ ଚାଲିଯିବ। କଣ କରିବ ନା? କରିବ ନା? କରିବ ନା ପିଲାମାନେ? ବହୁତ ଆଶା ଅଛି, ତମେ ମାନେ ମୋର ଏଇ ଆଶାଟାକୁ ପୂରଣ କରିଦିଅ, ମୋ ଆତ୍ମା ଶାନ୍ତି ପାଉ। ତାପରେ କଣ ହେଇଛି ଜାଣିଛ ପିଲାମାନେ? ସେଇ ଦି ବନ୍ଧୁ ନା ସକାଳ ହେଲା ପରେ ଗ୍ରାମବାସୀ ମାନଙ୍କୁ ଡାକିଲେ, ତାଙ୍କୁ ଯାଇ ଏସବୁ କଥା କହିଲେ। ତାପରେ କଣ ହେଇଛି ଜାଣିଛ? ଗ୍ରାମବାସୀଙ୍କ ସହାୟତାରେ ଆଉ ସରକାରଙ୍କ ସହାୟତାରେ ସେଠି ଗୋଟିଏ ସୁନ୍ଦର ଦାତବ୍ୟ ଚିକିତ୍ସାଳୟ ଠିଆ ହେଇଗଲା। ଆଉ ଡାକ୍ତର ଆସିଲେ, ରୋଗୀ ମାନଙ୍କ ସେବା କଲେ। କେତେ କେତେ ଅସହାୟ ପ୍ରାଣୀ ସେଠି ସେବାରୁ ବଞ୍ଚିତ ହେଲେନି। ଆଉ ତାପରେ ସେ ବୁଢ଼ୀର ଆତ୍ମାଟି ଆସ୍ତେ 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 ମୁକ୍ତି ପାଇ ସ୍ୱର୍ଗକୁ ଚାଲିଗଲା। ଆଉ ସେ ଶାନ୍ତି ପାଇଗଲା। ଆଉ କେତେ ଅସହାୟ ନିରାଶ୍ରୟ ସେଠି ଆସି ଚିକିତ୍ସା ପାଇଲେ ଆଉ ଭଲ ହେଲେ। କଣ ପିଲାମାନେ, ଗପଟି ଭଲ ଲାଗିଲା ନା? ହଉ, ମୋ କଥା ତ ସରିଲା। ଏଥର କଣ କହୁଛ? ଶୁଣିବ ନା? ଜାଣିଛ ପିଲାମାନେ, ବଣ ମଲ୍ଲି ବଣରେ ଫୁଟି ଯେମିତି ଝଡ଼ିଯାଏ, ତା ବାସ୍ନା କାହାରି ପାଖକୁ ଯାଏ ନାହିଁ। ଆଉ ସେଇ ମଲ୍ଲି ଗଛଟି ଯଦି କାହା ବଗିଚାରେ ଥିବ କି କିଏ ଯଦି ଗଛଟି ଲଗେଇଥାଏ, ସେଇ ଫୁଲକୁ ଆଣି ସେ ଠାକୁର ମୁଣ୍ଡରେ ଦିଏ, ପୂଜା କରେ। ଜାଣିଛ, ତାର ବାସ୍ନା ଚାରିଆଡ଼େ ବିଛୁରିତ ହୁଏ। ସେମିତି ପିଲାମାନେ ତମେ ମାନେ ଏମିତି କାମ କର ଯେମିତି ମଲ୍ଲି ଫୁଲ ଭଳି ତମ ବାସ୍ନା ସାରା ଜଗତକୁ ବିଛୁରିତ ହୁଏ। ଭଲ ମଣିଷ ହୁଅ, ହେଲା? ହଉ, ମୁଁ ଆଜି ପାଇଁ ଯାଉଛି, କାଲିକି ପୁଣି ଦେଖା ହେବା।